Hello everyone, welcome to my mini vlog. ତ ମୁଁ ଏଠି ସକାଳୁ ସକାଳୁ ଉଠି ପଡ଼ିଥିଲି, କାହିଁକିନା ମୋତେ ଗୋଟେ ଜାଗାକୁ ଯିବାର ଥିଲା। ତାପରେ ମୁଁ ଏଠି ବାଡ଼ିକି ଚାଲି ଆସିଥିଲି ଫୁଲ ନେବା ପାଇଁ, କାହିଁକିନା ଠାକୁର ପୂଜା ଏବେ ହେବ। ଆଉ ମୁଁ ଭାବୁଥିଲି କି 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 ଫୁଲ ସବୁ ହାରଭେଷ୍ଟ କରୁଛି, ଆପଣମାନଙ୍କୁ ଦେଖେଇଥାନ୍ତି। ହେଲେ ଏ ଗଛରେ ତ ମୂଳରୁ ଫୁଲ ନାହିଁ, ଆପଣମାନଙ୍କୁ ଦେଖେଇବି କ'ଣ? ତାପରେ ଇଏ ଯେଉଁ ଖରା। ତାପରେ ଏଠି ଦେଖନ୍ତୁ ନା, ଏ ଗଛରେ ଅଛି ନା, ଏ ଗଛରେ ଅଛି ନା, ଏ ଗଛରେ ଅଛି ନା, ଏ ଗଛରେ ଅଛି। ଛାଡ଼ନ୍ତୁ, ଯିଏ ନେଇଥିବ ନେଇଥିବ। ଦେଖନ୍ତୁ, ଏଇଟା ହେଉଛି ଆମ ବାଡ଼ି, ଯେଉଁଠିକି ବହୁତ ପ୍ରକାରର ପରିବା ସବୁ ଲାଗିଛି, ପନିପରିବା ଗଛ ସବୁ ଲାଗିଛି। ହେଲେ ହେଇନି, କାହିଁକି ନା ଏବେ ଏବେ ଲଗା ହେଇଛି, ହେଇନି। ତାପରେ ଏଠି ମୁଁ ଫୁଲ ନେଇକି ପଳେଇ ଆସିଲି ଆମ ଠାକୁର ଘରକୁ। ତାପରେ ମିରରରେ ଆସିକି ଦେଖିଲା ବେଳକୁ ମୁଁ ନିଜ ମୁଁ ନିଜେ ଡରିଗଲି। ମୁଁ ଖରାରେ କେତେ ଟ୍ୟାନ୍ ପଡ଼ିଗଲାଣି। କିଛି ପ୍ରୋବ୍ଲେମ୍ ନାହିଁ, ତା ପାଇଁ ଅଛି ମୋ ପାଖରେ ଗୋଟେ ସଲ୍ୟୁସନ୍, ଡମ୍ ଡକ୍ର ସନସ୍କ୍ରିନ୍। ଆପଣମାନେ ହିଁ କୁହନ୍ତୁ, ସନସ୍କ୍ରିନ୍ ବିନା କ'ଣ ବାହାରକୁ ଯାଇହେବ? ତାପରେ ଯେହେତୁ ମୁଁ ଏଠି ମୁହଁରେ ଷ୍ଟଲ୍ ବାନ୍ଧିଛି, ବାବୁନୁ ମୋତେ ଦେଖିକି ପୁରା ଡରିଗଲା। ଖାଲି ବାରମ୍ବାର ବାରମ୍ବାର ଅନଉଥିଲା, ଫେରେ ମୁହଁ ଫେରେଇ ନେଉଥିଲା। ତାପରେ ତାକୁ ମୁଁ ଏଠି କହିଦେଲି କି ହାଏ ଟିକେ କଲୁ। ସେ ଫାଷ୍ଟ କେଁ କେଁ ହେଉଥିଲା, ତାପରେ କେତେ କଷ୍ଟେ ମଷ୍ଟେ ତାପରେ ହାଏ କଲା। ଆରେ ଆରେ, ଏଠି ତ ବର୍ଷା ହିଁ ପକାଉଛି। ମୋ ଭାଗ୍ୟ ହିଁ ଖରାପ। ଛାଡ଼, ଖରାରୁ ତ ରକ୍ଷା ପାଇପାରିବା ନା। ଏଠି ତ ମୁଁ ଯାଇପାରିଲିନି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। Bye bye.